ଗୋଟେ ବଡ଼ ଖବର ସାମ୍ନାକୁ ଆଉଛି, ସେ ଉପରେ ନଜର ପକାମା। ବିଦେଶ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝି, ତିନିଦିନିଆ ସିଙ୍ଗାପୁର ଗସ୍ତରେ ଯିବେ ସିଏମ। ନଭେମ୍ବର 18-20 ସିଙ୍ଗାପୁର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ପାଇଁ ସିଙ୍ଗାପୁରରେ ହେବ ରୋଡ୍ ଶୋ। ଓଡ଼ିଶା ଆସିବା ପାଇଁ ନିବେଶକମାନଙ୍କୁ କରିବେ ଆମନ୍ତ୍ରଣ। ଏନେଇ ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ପ୍ରଦୀପ୍ତ ମହାପାତ୍ର ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରଦୀପ୍ତ, ବିଦେଶ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝି, ଅନୁରାଧା ଆପଣ ଯୋଉ କଥା କହିଲେ, ଆସନ୍ତା ନଭେମ୍ବର 18-20 ତାରିଖ ଯାଏ ସିଙ୍ଗାପୁର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝି ଯିବେ। ଏବଂ ଯାହା ସୂଚନା ରହିଛି, ସିଙ୍ଗାପୁରରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ନିବେଶକ ମାନଙ୍କ ସହିତ ଆଲୋଚନା କରିବେ। ଓଡ଼ିଶାକୁ କିପରି ଭାବେ ଅଧିକ ପୁଞ୍ଜିନିବେଶ ଆସିବ, ସେଥିପାଇଁ ନିବେଶକ ମାନଙ୍କୁ ସେ ବାବଦରେ ସେ ଅବଗତ କରେଇବେ ଏବଂ ଏଠି ସେ ନେଇ ଆଲୋଚନା ମଧ୍ୟ କରିବେ। ଏବଂ ଜାଣିଥିବେ ଆପଣ ଯେ ଆସନ୍ତା ବର୍ଷ ଜାନୁଆରୀ ମାସରେ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ହେବା ପାଇଁ ଯାଉଛି। ତେଣୁ ସେଥିପାଇଁ ମୁଖ୍ୟମନ୍ତ୍ରୀ ଅର୍ଥାତ୍ ବିଜେପି ସରକାର ବର୍ତ୍ତମାନ ସମୟରେ ଓଡ଼ିଶାକୁ କିପରି ଭାବେ ଅଧିକ ସଂଖ୍ୟାରେ ଶିଳ୍ପ ଅନୁଷ୍ଠାନ ମାନେ ଆସିବେ, ଓଡ଼ିଶାରେ କିପରି ଭାବେ ଅଧିକ ଶିଳ୍ପ ପ୍ରତିଷ୍ଠା ହବ, ସେଥିପାଇଁ ତତ୍ପରତା ପ୍ରକାଶ କରିଛନ୍ତି ନୂଆ ବିଜେପି ସରକାର। ଏବଂ ବିଶେଷ କରି ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ, ଶିଳ୍ପ ମନ୍ତ୍ରୀ ଏବଂ ଅନ୍ୟ ଅଧିକାରୀମାନେ ଦିଲ୍ଲୀ ଯାଇଥିଲେ। ଦିଲ୍ଲୀରେ ମଧ୍ୟ ନିବେଶକ ମାନଙ୍କ ସହ ଆଲୋଚନା କରିଥିଲେ, ସେଠାରେ ମଧ୍ୟ ରୋଡ୍ ଶୋ ହୋଇଥିଲା। ସେଇ ରୋଡ୍ ଶୋରେ ଓଡ଼ିଶାରେ ଶିଳ୍ପ ପାଇଁ ଯୋଉ ସମ୍ଭାବନା ରହିଛି ସେ ବାବଦରେ ସେ ଆଲୋଚନା କରିଥିଲେ। ତା ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ମୁମ୍ବାଇ ମଧ୍ୟ ଯାଇଥିଲେ। ମୁମ୍ବାଇରେ ସେଠାରେ ମଧ୍ୟ ନିବେଶକ ମାନଙ୍କ ସହିତ ଆଲୋଚନା ହୋଇଥିଲା ଏବଂ ରୋଡ୍ ଶୋ ମଧ୍ୟ ହୋଇଥିଲା। ଏବଂ ତାର ଗୋଟେ ପ୍ରକାର ସୁଫଳ ମଧ୍ୟ ଖୁବ୍ ଶୀଘ୍ର ମିଳିବା ପାଇଁ ଯାଉଛି, ଯାହାକି କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ ଯେତେବେଳେ କେନ୍ଦୁଝର ଯାଇଥିଲେ ସେଠାରେ ସୂଚନା ଦେଇଥିଲେ ଯେ କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ। ଯେମିତି ଆପଣ ଶୁଣୁଥିଲେ ଆମ ସିନିୟର ରିପୋର୍ଟର ପ୍ରଦୀପ୍ତ ଯାହା ସୂଚନା ଦେଉଥିଲେ, ମୁଖ୍ୟମନ୍ତ୍ରୀଙ୍କ ବିଦେଶ ଗସ୍ତ ଓଡ଼ିଶାରେ ପୁଞ୍ଜିନିବେଶର ଏକ ବଡ଼ ଖବର ଆଣିପାରେ, ଯାହା ତିନିଦିନିଆ ସିଙ୍ଗାପୁର ଗସ୍ତରେ ଯିବେ ସିଏମ୍। ନଭେମ୍ବର 18-20 ସିଙ୍ଗାପୁର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।